ଖୋଦ ବିଜେଡି ସରପଞ୍ଚ ଏବେ ଅସୁରକ୍ଷିତ, ସୁରକ୍ଷା ପାଇଁ ସୁପ୍ରିମୋଙ୍କ ପାଖରେ ଗୁହାରି। ଗୁହାରି ନେଇ ନବୀନ ନିବାସ ଆସିଥିବା ବେଳେ ଭେଟି ପାରିଲେନି ସୁପ୍ରିମୋଙ୍କୁ, ଅଟକାଇଥିଲେ ପୋଲିସ। କୁନି ନାତୁଣୀ ଦୁଇ ବୋହୂଙ୍କୁ ଧରି ଗାଁରୁ ବାହାରେ 7 ମାସ ଧରି ବୁଲୁଛନ୍ତି କଟକ ମହାକାଳ ବସ୍ତର ସରପଞ୍ଚ ସାବିତ୍ରୀ ରାଉତ। ଗାଁ ପୋଖରୀରୁ ମାଛମରାକୁ କେନ୍ଦ୍ର କରି ବିବାଦ ଉପୁଜିଥିଲା, ଯାହାକୁ ନେଇ ଗାଁର କିଛି ଯୁବକ ସରପଞ୍ଚଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏମିତିକି କୁନି ନାତୁଣୀ ଦୁଇ ବୋହୁ ଓ ପୁଅଙ୍କୁ ଧରି ବୃଦ୍ଧା ମହିଳା ସରପଞ୍ଚ ଆଜି ବାହାରେ ବୁଲୁଛନ୍ତି। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଖୋଦ ବିଜେଡି ସରପଞ୍ଚ ବୃଦ୍ଧା ହୋଇଥିବା ବେଳେ ସେ ସୁରକ୍ଷିତ ନୁହନ୍ତି, ତେବେ ରାଜ୍ୟର ଅନ୍ୟ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଜି 7 ମାସ ହେଲା ମୁଁ ଗାଁରେ ରହୁନି କି ମୋତେ ଘରେ ପୁରେଇ ଦେଉନାହାନ୍ତି 7 ମାସ ହେଲା। ତାପରେ ବାଡ଼ାମରା କଲେ, ଘର ଦ୍ୱାର ଭାଙ୍ଗିଲେ, ସବୁ ଏମିତି ବାଡ଼ାମରା କରିକି ଘରେ ପୁରେଇ ଦେଉନାହାନ୍ତି ଗାଁ ଲୋକ ସମସ୍ତେ। ତାପରେ ଯେତେବେଳେ ରଖେଇ ଦେଉନାହାନ୍ତି ମୋ ପିଲାଙ୍କୁ ନେଇକି ମୁଁ ଗଲି ଭାରି ଗାଁ ଛାଡ଼ିକି, ମୁଁ 7 ମାସ ହେଲେ ଏହା ତା ଘରେ ରହୁଛି। ହଁ, ଏମିତି ହେଇଛି ଆଉ। ତାପରେ ମୋ ପିଲାଙ୍କ ନାଁରେ ମିଛ କେସ୍ କରୁଛନ୍ତି, ତାପରେ ଖାଲି ଆମର ମୁଖ୍ୟମନ୍ତ୍ରୀ ଗୋଟେ ମହିଳା ବିକାଶ ପାଇଁ ଗୋଟେ ଏମିତି ଗୋଟେ କ'ଣ ଗୋଟେ ଯୋଜନା କରିଛନ୍ତି, ସେଥିଲାଗି ଆମେ ଆଶା ରଖିଛୁ ଯେ ଆମକୁ ଏଠି ହିଁ ନ୍ୟାୟ ମିଳିବ, ଆମେ ସେଥିଲାଗି ହିଁ ଏଠିକି ଆସିଛୁ, ଆଉ କେଉଁଠି ଆମକୁ ମିଳିଲାନି। ଏଥିପାଇଁ କି ଲେଙ୍କା ସାର୍ ଏସ୍ଟିପିଓ 14 ଏସ୍ଟିପିଓ ଲେଙ୍କା ସାର୍, ଆଇଏସ୍ସି ଖୁଣ୍ଟୁଣି ଆଇଏସ୍ସି ବାମଦେବ ସ୍ୱାଇଁ, ସିଏ ହିଁ ଦାୟୀ, ସିଏ ହିଁ ଗାଁ ଲୋକଙ୍କୁ ସପୋର୍ଟ କରୁଛନ୍ତି, ସିଏ ବି ଶୁଣୁନାହାନ୍ତି।